ପରିବା ଦୋକାନୀ ଆଳୁ କ୍ୱିଣ୍ଟାଲକୁ 300 ଟଙ୍କାରେ କିଣିଲା ଏବଂ ପ୍ରତି କେଜିକୁ ସେ 4 ଟଙ୍କା ଲେଖା ବିକ୍ରି କଲା। ତାହେଲେ ସେ ପଚାରିଛି ପ୍ରତି କ୍ୱିଣ୍ଟାଲ ତା ଲାଭ କେତେ ଟଙ୍କା ଏବଂ ଏଥିରେ ଶତକଡ଼ା ଲାଭ କେତେ ହେବ। ବର୍ତ୍ତମାନ ଆମେ ବାହାର କରିବା ଲାଭ କେତେ। ତାହେଲେ ଦେଖ ଏକ କ୍ୱିଣ୍ଟାଲ ସମାନ କେତେ ନା 100 କେଜି। ତାହେଲେ ପ୍ରତି କେଜିକୁ କେତେ ଟଙ୍କା ସେ ବିକୁଛି, ପ୍ରତି କେଜି ହେଲା କେତେ, 1 କେଜି ହେଉଛି କେତେ ନା 4 ଟଙ୍କା। ତାହେଲେ 100 କେଜିଟା କେତେ ଟଙ୍କାରେ ବିକିବ, 4 × 100 ତାମାନେ 400 ଟଙ୍କାରେ ସେ ବିକିଲା। ତାହେଲେ କିଣିଲା କେତେ ଟଙ୍କାରେ, 300, ବିକିଲା 400 ଟଙ୍କା। ତାହେଲେ ଲାଭ କେତେ। ତାହେଲେ ଆମେ ବର୍ତ୍ତମାନ ଫର୍ମୁଲା ପକାଇବା, ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତାହେଲେ ଦେଖ ବିକିଲା କେତେ ଟଙ୍କାରେ, 400 ଟଙ୍କାରେ ବିକିଲା, କିଣିଥିଲା କେତେରେ, 300 ଟଙ୍କାରେ। ତାହେଲେ ଲାଭ କେତେ ହେଲା, ଦେଖ 100 ଟଙ୍କା ହେଲା ଲାଭ। ଦେଖ ଆ ଭିତରେ ଅପସନ୍ଟା କେଉଁଠି ଠିକ୍ ଅଛି, ଲାଭ ହେଉଛି ତୁମର 100 ଟଙ୍କା। ଓକେ ତାହେଲେ ଦେଖ, ତାହେଲେ ଶତକଡ଼ା ଲାଭ କେତେ କେମିତି ବାହାର କରିବା। ଆମେ ଜାଣିଛେ ଶତକଡ଼ା ବା ପରସେଣ୍ଟେଜ ଲାଭ ସମାନ ହେଉଛି କେତେ, ଫର୍ମୁଲା ହେଲା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଦେଖ ତାର ଏଠି ଲାଭ କେତେ ହେଲା, 100 ଟଙ୍କା ବିଭକ୍ତକ କ୍ରୟ ମୂଲ୍ୟ କେତେ ଟଙ୍କାରେ ସେ କିଣିଥିଲା, 300 ଟଙ୍କାରେ ଗୁଣନ 100, କାରଣ ଶତକଡ଼ା ଲାଭର ସବୁବେଳେ 100ରେ ପରସେଣ୍ଟେଜରେ ଆମେ ପ୍ରକାଶ କରିବା। ତାହେଲେ ଦେଖ ବର୍ତ୍ତମାନ ଏଠି ଗୋଟେ 0, ଏଠି ଗୋଟେ 2ଟା 0 କଟିଗଲା। ତାହେଲେ ରହିଲା କେତେ, 100 ବିଭକ୍ତକ 3। ତାହେଲେ ଦେଖ ବର୍ତ୍ତମାନ 100କୁ ଆମେ 3 ଦ୍ୱାରା ଭାଗ କରିବା, 3 × 3 = 9, 10 ନଗଲେ 1 ଆଣିଲେ 0। ତାହେଲେ 3 × 3 = 9, ତାହେଲେ 9 କେତେ ହେଇଗଲା, ପୁଣି ଆଣିଲା 1। ତାହେଲେ ବର୍ତ୍ତମାନ ଦଶମିକ ବିନ୍ଦୁରେ ଦେବା 10, ବା ତୁମର ଏଠି କେତେ ହେଇଗଲା ଦେଖ 33 ଭାଗ ସେ କେତେ ରହିଲା 1। ତାହେଲେ ଏଇଟାକୁ ଆମେ ଲେଖିପାରିବା 33 1/3। ଓକେ ଏତିକି ହେଲା ତୁମର ଲାଭ। ତାହେଲେ ଦେଖ ଏଇଠି କ'ଣ ଅଛି, ତୁମର ଏଠି 100 ଟଙ୍କା ଅଛି ଲାଭ, 100 ଟଙ୍କା, କିନ୍ତୁ ଏଠି କିଛି ନାହିଁ, ମାନେ କ'ଣ ତୁମର ଶତକଡ଼ା ଲାଭ କେତେ, 33% 1/3, କିନ୍ତୁ 22% ଏଇଟା ହେବନି। ଦେଖ ଏଠି କ'ଣ ହେଉଛି, ତୁମର ଶତକଡ଼ା କେତେ ହେଉଛି, ଦେଖ ଲାଭ ହେଉଛି କ'ଣ, ଶତକଡ଼ା ଲାଭ 33% 1/3, କିନ୍ତୁ ତୁମର ଲାଭ କେତେ, 150 ଟଙ୍କା। ତେଣୁ 3ଟା ଯାକ ଅପସନ୍ କେହି ବି ହେବେନି, ସବୁ ଫୁଲ୍ ହେଲା। ତାହେଲେ ଏଇଠି ଗୋଟେ ଅପସନ୍ ଥିବା ଦରକାର, କେହି ନୁହଁ, ତାହେଲେ ଏଇଟା ଠିକ୍। ଓକେ ତାହେଲେ ବୁଝିପାରିଲ, ତାହେଲେ କେଉଁ ଉତ୍ତରଟା ତୁମର ଲାଭ କେତେ ଟଙ୍କା ହେଲା, ଲାଭ ହେଲା 100 ଟଙ୍କା ଏବଂ ଶତକଡ଼ା ଲାଭ ହେଲା 33.1/3%। ଓକେ ଠିକ୍ ଅଛି, ତାହେଲେ ତୁମ ପାଇଁ କୋଶ୍ଚିନ୍ ଗୋଟେ, ତୁମେ କୋଶ୍ଚିନ୍ ନିଜେ ସମାଧାନ କର। ତାହେଲେ ସେ କହୁଛି କ'ଣ କୋଶ୍ଚିନ୍ଟି, ଜଣେ ଆଳୁ ବ୍ୟବସାୟୀ ସରି ଚାଉଳ ବ୍ୟବସାୟୀ କ୍ୱିଣ୍ଟାଲକୁ 800 ଟଙ୍କା ଦରରେ ଚାଉଳ କିଣିଲେ, 1 କ୍ୱିଣ୍ଟାଲ କିଣିଲେ 800 ଟଙ୍କା। ବଜାରରୁ ଅଧିକ ଚାଉଳ ଆସିବାରୁ, ଅଧିକ ଚାଉଳ ଆସିଗଲା, ତେଣୁ ସେ ପ୍ରତି କିଲୋକୁ 7 ଟଙ୍କା ହିସାବରେ ବିକ୍ରି କଲେ। ତାହେଲେ ତାଙ୍କର ଲାଭ ହେଲା କି କ୍ଷତି ହେଲା ଏବଂ କେତେ ଶତକଡ଼ା ଲାଭ ବା କ୍ଷତି ହେଲା ଆମେ ବାହାର କରିବାର ଅଛି। ତାହେଲେ ଦେଖ ଆମେ ଜାଣିଛେ ଗୋଟେ କ୍ୱିଣ୍ଟାଲ ମାନେ 100 କେଜି, 1 କ୍ୱିଣ୍ଟାଲ 100 କେଜି, କିଣିଲେ କେତେ 800ରେ, ବିକିଲେ କେତେ, ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ ତାଙ୍କର, 7 × 100, କାରଣ ପ୍ରତି କେଜି 7 ଟଙ୍କାରେ ବିକୁଛନ୍ତି, ତାହେଲେ କେତେ, 700 ଟଙ୍କା। ଏଇଠି ଦେଖ ବିକ୍ରୟ ମୂଲ୍ୟ ଏତିକି, ଏଇଟା ହେଲା ତୁମର ତାଙ୍କର କେତେ କ୍ରୟ ମୂଲ୍ୟ କେତେ, ମାନେ କେତେ ଟଙ୍କାରେ ସେ କିଣିଥିଲେ ହେଉଛି କେତେ, 800 ଟଙ୍କା। ଦେଖ ଏଇଠି କ'ଣ ହେଉଛି, ତାଙ୍କର କ୍ରୟ ମୂଲ୍ୟଟା ବିକ୍ରୟ ମୂଲ୍ୟଠୁ ଅଧିକା ହେଉଛି, ତା ମାନେ କ'ଣ ତାଙ୍କର କ୍ଷତି ହୋଇଛି। ତାହେଲେ କ୍ଷତି କେତେ ଟଙ୍କା ହେଇଛି, କ୍ଷତି ସମାନ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତାହେଲେ କେତେ ହେଉଛି, ଦେଖ ଏଇଟା କେତେ ଟଙ୍କାରେ ବିକିଲେ, 800 ଟଙ୍କାରେ, କିଣିଲେ କେତେ ଟଙ୍କାରେ, 700 ଟଙ୍କା। ତାହେଲେ କ୍ଷତି ହେଲା କେତେ ଟଙ୍କା, 100 ଟଙ୍କା ତାଙ୍କର କ୍ଷତି ହେଉଛି। ତାହେଲେ ଯଦି 100 ଟଙ୍କା କ୍ଷତି ହେଲା, ତାହେଲେ ଶତକଡ଼ା କେତେ କ୍ଷତି ହେଲା ଆମେ ବାହାର କରିବା। ଶତକଡ଼ା କ୍ଷତି, ଶତକଡ଼ା ଏଇଟା ହେଉଛି ସିମ୍ବଲଟା ପ୍ରତୀକ। ତାହେଲେ ଶତକଡ଼ା କ୍ଷତି କେମିତି ବାହାର କରିବା ଆମେ, ଇକ୍ୱାଲ୍ ଟୁ ଯେତିକି ତୁମର କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ କେତେ, 100। ତାହେଲେ କ୍ଷତି ହେଇଛି ତାଙ୍କର କେତେ ଟଙ୍କା, 100 ଟଙ୍କା, କିଣିଛନ୍ତି କେତେ ଟଙ୍କାରେ, 800 ଟଙ୍କା, ଗୁଣନ କେତେ କରିବା, 100। ତାହେଲେ 0 × 0 ଏଠି କଟିଗଲା। ତାହେଲେ ବର୍ତ୍ତମାନ ତୁମ ପାଖରେ କେତେ ରହିଲା, 100 ବିଭକ୍ତକ 8। ତାହେଲେ ବର୍ତ୍ତମାନ 100କୁ ଆମେ 8 ଦ୍ୱାରା ଭାଗ କରିଦିଅ, ତୁମେ ପାଇଯିବ ବର୍ତ୍ତମାନ ତୁମର ଉତ୍ତର 8 × 8, 10 × 8 ହେଲେ କେତେ ହେଇଗଲା, 2, ହେଲେ 20। ତାହେଲେ 8 × 2 କେତେ ପଡ଼ିବ, 16।
ତାହେଲେ 20ରୁ 16 ଗଲେ କେତେ ରହିଲା 4। ତାହେଲେ ବର୍ତ୍ତମାନ ଦଶମିକ ବିନ୍ଦୁ ଗୋଟେ ଦିଅ, ଏଇଠି ଦଶମିକ ବିନ୍ଦୁ ଏପଟେ ଶୂନ, ଗୋଟେ ଶୂନ ତଳକୁ ଆଣ ଶୂନ, ତାହେଲେ ହେଲା 8 × 5 = 40। କେତେ ହେଇଗଲା ଶୂନ, ତାହେଲେ ପାଇଲେ କେତେ 12.5। ଦେଖ ମାନେ ଏତିକି ପ୍ରତିଶତ ତୁମର ତାଙ୍କର କ୍ଷତି ହେଇଛି କ୍ୱିଣ୍ଟାଲରେ। କେତେ ହେଇଗଲା ଆନ୍ସର କେତେ କହ, ଗୋଟେ ହେଲା 100 ଆଉ ଗୋଟେ ହେଲା 12.5%। ତାହେଲେ ଉତ୍ତର ତୁମର କ'ଣ ନା ସେକେଣ୍ଡ ବି ତୁମର ଆନ୍ସର।